ଆଜିର ଖାଇବାରେ ମା ଡମଣୀଙ୍କର ପ୍ରସାଦ ଆସିଛି ଅନ୍ନ, ଡାଲମା, ଆମ୍ବ ଖଟା, ପୋଟଳ ଆଳୁ ରସା। ଏଇଟା ତ ଆମର ପାଗ ହେବ ଲେମ୍ବୁ, ଅଦା, ଲଙ୍କା। ଏ ଡାଲମାରେ ଯେଉଁ ଆଳୁ ପଡ଼ିଥିବ ଏ ଆଳୁକୁ ଏମିତି ନେଇଯିବେ, ତାକୁ ଏମିତି ଚକଟିବେ। ଏ ବି ଗୋଟେ ପାଗ। ମନ୍ଦିରରେ ଆମେ ଯଦି ଖାଇବୁ ସବୁ ଏମିତି କରିବୁ। ଆଉ ଯେଉଁ ଡାଲମାରେ ଫୁଟା ହେଇଥିବ ଶୁଖିଲା ଲଙ୍କା, ତାକୁ ଏମିତି ଚକଟିଲେ ଇଏ ବି ଗୋଟେ ପାଗ। ଇଏ ବଢ଼ିଆ ପାଗ। ଆପଣମାନେ ଆଜି ରୋଷେଇ ସବୁ କ'ଣ କରିଛନ୍ତି ନିହାତି କମେଣ୍ଟରେ ଜଣେଇବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହିଲି। ଜୟ ଜଗନ୍ନାଥ।